କିଡ଼ନି ଦେବା ନାଁରେ ଟଙ୍କା ଠକିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ରାଣୀହାଟ ଅଞ୍ଚଳରେ। ଦୀର୍ଘ 10 ବର୍ଷ ପରେ ପୁଣି କଟକରେ ସକ୍ରିୟ ହେଲା କିଡ଼ନି ରାକେଟ। କେନ୍ଦୁଝର ଅଞ୍ଚଳର ଜଣେ ରୋଗୀଙ୍କ ଠାରୁ ଟଙ୍କା ଠକିଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲାର ମାର୍କଣ୍ଡନାଥ ନାମକ ବ୍ୟକ୍ତିଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କ 2ଟି କିଡ଼ନି ଖରାପ ହେବା ପରେ ମାର୍କଣ୍ଡ ତାଙ୍କ ପତ୍ନୀଙ୍କ କିଡ଼ନି ଦେବା ପାଇଁ କହିଥିଲେ। ଏହାପରେ କୁଟୁଲଙ୍କ ଠାରୁ ମାର୍କଣ୍ଡନାଥ 12 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କରି ନେଇଥିଲେ। ଏହି ଅତିରିକ୍ତ ଟଙ୍କାରେ ପାଖାପାଖି ମାର୍କଣ୍ଡ ଓ ତାଙ୍କର ପତ୍ନୀଙ୍କ 1 ବର୍ଷ ଧରି ନିଜର ଭରଣ ପୋଷଣ କରୁଥିଲେ ମଧ୍ୟ କିଡ଼ନି ଦେବା ପାଇଁ କୁଟୁଲ ମାଝୀଙ୍କୁ ଧରାଛୁଆଁ ଦେଇନଥିଲେ। ବୁଧବାର କୁଟୁଲ ଓ ତାଙ୍କର ପତ୍ନୀ ସ୍ଥାନୀୟ ଯୁବକଙ୍କ ସହାୟତାରେ ମାର୍କଣ୍ଡ ଓ ତାଙ୍କର ପତ୍ନୀଙ୍କୁ ଅଟକ ରଖିଥିଲେ। ଏହାପରେ ଅଧିକ ତଦନ୍ତ ମଙ୍ଗଳବାଗ ଥାନା ପୋଲିସ ଅଭିଯୁକ୍ତ ମାର୍କଣ୍ଡକୁ ଥାନାକୁ ନେଇଛି। ମୋ ନାଁ ହେଉଛି ଦୁଲାରୀ ହେମ୍ରମ, ମୋ ସ୍ୱାମୀଙ୍କ ନାଁ ହେଉଛି କୁତୁଲ କୁମାର ମାଝୀ। ଆଜ୍ଞା, ମୋ ସ୍ୱାମୀଙ୍କର କିଡ଼ନୀ ଫେଲିୟର ହେଇଯାଇଛି 2ଟା ଯାକ, ତ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ ବୋଲି ମେଡିକାଲରେ ଆମେ ଆଡମିସନ ହେଇଥିଲୁ। ମୋ ଦିଅର ଦେଇଥାନ୍ତେ ମୋ ସ୍ୱାମୀଙ୍କୁ, ଯେହେତୁ ତାଙ୍କର ଗୋଟେ ସିଷ୍ଟ ବାହାରିଲା ତ ତାଙ୍କର ହେଲାନି, କ୍ୟାନସଲ ହେଲା। ଏମାନେ ବି ଆଡମିସନ ହେଇଥିଲେ, ଆଡମିସନ ହେଇକି ଆମର ଯେତେବେଳେ କ୍ୟାନସଲ ହେଲା ତାଙ୍କର ବି କ୍ୟାନସଲ ହେଲା, ତ ସେମାନେ କହିଲେ ତମେ ଏତେ ହଇରାଣ ହେଉଛ ଆମେ ତମକୁ ଦବୁ, ସେମିତି କହିଲେ। ଆମେ ବି ଖୋଜୁଥିଲୁ କେମିତି ମୋ ସ୍ୱାମୀଙ୍କୁ ବଞ୍ଚେଇବି, ମାନେ ଭଲ ହେଇଯିବେ କେମିତି, ମାନେ ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ, ତ ଏମାନେ କହିଲେ ଆମେ ଦବୁ। ତାପରେ ଏଇ ଯୋଉ ମାର୍କଣ୍ଡନାଥ ଡୋନର ହେଉଛନ୍ତି ଶାନ୍ତିଲତା ନାଥ, ମେଡିକାଲରେ, କଟକ ମେଡିକାଲରେ। ଆଜ୍ଞା, ନା ସେମାନେ ଗୋଟେ ରୁମ୍ରେ ଆଡମିସନ ହେଇଥିଲୁ ଟ୍ରାନ୍ସପ୍ଲାଣ୍ଟ ହବ ବୋଲି, ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ଆମେ ସେଠି ଆଡମିସନ ହେଇକି ରହିଥିଲୁ, ତ ସେଇଠି କଥାବାର୍ତ୍ତା ହେଇକି ସେମାନେ, ଆଜ୍ଞା ଥିଲେ, ଏମାନେ ବି ଆଡମିସନ ହେଇଥିଲେ। ଆଉ ଗୋଟେ ପେସେଣ୍ଟକୁ ଦେଇଥାନ୍ତେ ସେମାନେ, ରୀତା ଦାସକୁ ଦେଇଥାନ୍ତେ, ତ ତାଙ୍କର ଯେତେବେଳେ କ୍ୟାନସଲ ହେଲା ଆମର ବି କ୍ୟାନସଲ ହେଲା, ତ କହିଲେ ତମେ ଏତେ ହଇରାଣ ହେଉଛ ଆମେ ତମକୁ ଦବୁ। ଦେଲା ପରେ ସେମାନେ କହିଲେ 8 ଲକ୍ଷ ଦିଅ, ସେଇଟା ବାହାରେ କଥାବାର୍ତ୍ତା ହେଲୁ, ସେମାନେ ବି ମାନେ ମେଡିକାଲରୁ ବାହାରିଲେ, ଆମେ ବି ବାହାରିକି ଆସିଲୁ, ଆମେ ଘରକୁ ଆସିଲୁ, ସେମାନେ ବ୍ରହ୍ମପୁରରେ ନା ଭୁବନେଶ୍ୱରରେ ଥିଲେ, ତ ସେଇଠି ମୋ ଦିଅରକୁ ଡାକିଲେ, ଡାକିକି କଥାବାର୍ତ୍ତା ହେଲେ, କହିଲେ 10 ଲକ୍ଷ ଫାଷ୍ଟ କହିଲେ, 10 ଲକ୍ଷରୁ ଆମେ କହିଲୁ ଆମେ ଏତେ ଦେଇପାରିବୁନୁ, ତ କହିଲେ 8 ଲକ୍ଷର ରାଜି ହେଲେ। ଯେତେବେଳେ ମାନେ ଫାଷ୍ଟ ଆଡ଼ଭାନ୍ସ ନେଲେ 2 ଲକ୍ଷ, 2 ଲକ୍ଷ ପରେ ସେମିତି ଦେଲା ପରେ, ସେଇଟା ଜାନୁଆରୀ ମାସ ଦିଆହେଲା, ତାପରେ କହିଲେ ମାନେ ଆମର ବାହାଘର ଅଛି 1 ଲକ୍ଷ ଦିଅ, ତାପରେ କହିଲେ 50 ହଜାର ଦିଅ, ତାପରେ 30 ହଜାର ଦିଅ, ଏମିତି କହି କହିକି ଚାଲିଲା। 4 ଲକ୍ଷ ଯେତେବେଳେ ନେଲା ପରେ କହିଲେ, ଆମେ କହିଲୁ ଆଉ 4 ଲକ୍ଷ ଆମର ଦେବା ବାକି ଅଛି, ତେଣୁ ମାନେ କ'ଣ NOC ଆସିଲା, ଆଡମିସନ ଲେଟର ଆସିଲା, ଆମେ ଆଡମିସନ ହେଇଯିବା। ସେମାନେ କହିଲେ ନା ଆଉ 6 ଲକ୍ଷ ଦିଅ, 10 ଲକ୍ଷ, 10 ଲକ୍ଷ ଆମେ କହିଲୁ ନା ଆମେ ଦେଇପାରିବୁନୁ, 9.5 ଯେତେବେଳେ କରାହେଲା ସେତେବେଳେ ଆମର ଏଗ୍ରିମେଣ୍ଟ ହେଲା। 9.5 ଏଗ୍ରିମେଣ୍ଟ ପରେ ଆମର ମିଟିଂ 3 ଥର ହେଲା, ଏ ଯେଉଁ କଳିଙ୍ଗ କ'ଣ କହୁଛି କ୍ୟାପିଟାଲ ଯେଉଁ ଭୁବନେଶ୍ୱର ସେଇଠି, ହଁ କ୍ୟାପିଟାଲ ମେଡ଼ିକାଲରେ ହେଲା ଆମର ମିଟିଂ ହେଲା। ମିଟିଂ ପାସ୍ ହେଲା ପରେ ଆମର ଅକ୍ଟୋବର ମାସ ଆଡମିସନ ହେବାର ଥିଲା, NOC ଆସିଗଲା, NOC ଆସିପରେ ସେମାନେ କହୁଛନ୍ତି ଆମକୁ ଆଉ 2.5 ଲକ୍ଷ ଦିଅ, 9.5 ଆମେ ଦେଇସାରିଛୁ, 2.5 ଲକ୍ଷ ଦିଅ। ତାପରେ ସେମାନେ କହିଲେ ଆମେ ଗାଁକୁ ଯିବୁ, ଗାଁରୁ ଫେରିଲେ ଆମେ ଆଡମିସନ ହବୁ। ଯେତେବେଳେ ସେମାନେ ଅନୁଗୁଳକୁ ଗଲେ, ଅନୁଗୁଳରୁ ଆସିଲା ପରେ କହିଲେ ଆଉ 2 ଲକ୍ଷ ଦିଅ, ମାନେ ଟୋଟାଲ ହେଉଛି 14 ଲକ୍ଷ ମାଗୁଛନ୍ତି ଆମକୁ। ତ ଆମେ କହିଲୁ ନା ଆମେ ଦେଇପାରିବୁନୁ, ଯଦି ଏତିକିରେ ଆଡମିସନ ହବୁ ତାହେଲେ ଆଡମିସନ ହୁଅ, ଆଉ ଆମେ ପଇସା ଦେଇପାରିବୁନୁ। ଟୋଟାଲ ଏବେ ସେମାନେ ନେଇଛନ୍ତି 12 ଲକ୍ଷ, 12 ଲକ୍ଷ ନେଇଛନ୍ତି। ମାର୍କଣ୍ଡନାଥ କ'ଣ ପାଇଁ ଅଟକ ରଖିଛନ୍ତି ଲୋକ? ଅଟକ ମୁଁ କିଛି ଅଟକ କରିନି, ଆମ ଦବା କଥା ସବୁ ଠିକ ଥିଲା। କ'ଣ ଥିଲା ଦବା? କିଡ଼ନୀ ଦବା କଥା ଥିଲା। ଆଚ୍ଛା, ସେ ସବୁ ହେଇସାରିଲା ପରେ ମଝିରେ ସେ ତାଙ୍କ ଭାଇ ଭାଉ ଯାଇଲେ, ଆମ 2 ଲକ୍ଷ ଟଙ୍କା ଆହୁରି। କେଉଁ ଲୋକ, ତାଙ୍କ ନାଁ କ'ଣ? ନାଁଟା ତାଙ୍କ ସ୍ତ୍ରୀ ନାଁ ମୁଁ ଜାଣିନି। ଦୁଲାରୀ ହେମ୍ରମ। ତମେ କିଡ଼ନୀ ଦବ କି ନାଁ କେମିତି ଜାଣିନ? ଭୁଲି ହେଇଯିବ। ଆଚ୍ଛା ଛାଡ଼, ଦୁଲାରୀ ହେମ୍ରମ କେତେ ଟଙ୍କା ନେଇଛ ତାଙ୍କ? ତାକୁ ଫାଷ୍ଟ ଦେଇଥିଲି 2 ଲକ୍ଷ ଟଙ୍କା। ସେ ପୁରା ଖର୍ଚ୍ଚ ବର୍ଚ୍ଚ କରିକି ସେ 9.5 ଲକ୍ଷ ଟଙ୍କା, ସେ ଯଦି କହୁଛନ୍ତି ଆମେ କିଡ଼ନୀ ନେବା ପାଇଁ ରାଜି ହେଉଛୁ, ଆମେ ଦେଇଦେବୁ। ନା, ଯାହା ନାଁର ମୋ ସ୍ତ୍ରୀ ନାଁର ଥିଲା ସେ ଦବା କଥା। ଟୋଟାଲ ନେଇଛ ବର୍ତ୍ତମାନ
କେତେ ଦୁଇ ଲୋକ ଦେଇଥିଲେ ପୁଣି ଫାଷ୍ଟ ସତ କଥା କହୁଛି ତିନି ଲୋକ ପୁଣି ଦେଲେ ପାଞ୍ଚ ଲକ୍ଷ ନେଇଛ ଦୁଇ ଲକ୍ଷ ଦେଇଛନ୍ତି ତାପରେ କିଡ଼ନୀ କଥା କ'ଣ ହେଲା କିଡ଼ନୀ ଆମେ ଦୁଇ ଲକ୍ଷ ଯେମିତି କହିନୁ ପଛରେ ତାହେଲେ ଆମେ ଦେଇପାରିବୁନି ବେଆଇନ ଭାବେ କେମିତି କିଡ଼ନୀ ଦେବ ବୋଲି ବାହାରିଥିଲେ ନା ଆମର ସବୁ ହେଇଛି କୋର୍ଟରୁ କ'ଣ ହେଇଛି ଡାକ୍ତର ଡାକ୍ତର ସବୁ ହେଇଛି କୋର୍ଟରୁ ସବୁ ଆଣିଲେ ମୁଁ କିଛି ଜାଣିନି ସେ ସବୁ କରିଛନ୍ତି ତାଙ୍କ ଭାଇ ସେ ସବୁ ତାଙ୍କ ଭାଇ କରିଛନ୍ତି କହିଲା ମୁଁ ସବୁ କରିଦେବି ମୁଁ ନା ଆମେ କିଛି ଜାଣିନୁ କହିଲା ମୁଁ ତମେ କିଛି କରିବ ମୁଁ ସବୁ କରିଦେବି ନା ନା ଏଙ୍କ ଭାଇ ସେ ସବୁ କାଗଜ ପତ୍ର ସେ ସବୁ କରିଛନ୍ତି ସେ କହୁଛନ୍ତି ଆମେ କେବେ କେବେ ଦବ କୁହ କେତେ ଦିନ ହେଲାଣି ନେଇଥିଲେ ଆପଣ ପଇସା ପଇସା ଦେଲେଣି ତେବେ ପାଞ୍ଚ ଛଅ ମାସ ହବ ନା ଆମେ ଗୋଟେ ଜାଗାରେ ରହିଛୁ ସେ ଆସୁଛନ୍ତି ଫୋନ୍ ରେ କଥା ହେବା ହଉଛି ମନୋରଞ୍ଜନ ସାହୁ ଅଧିକାରୀ ରାଣିଆ କୁ ବସେ କଣ ଘଟଣା ହେଲା ଆଜି ଆସିଥିଲେ କଣ ଘଟଣା ହେଲା ସେ ଲୋକ ଡରିଲେ ଏଠି ଘଟଣା ମୁଁ ତ ଏଠିକି ଆସିବା ପୂର୍ବରୁ ଏଠିକି ଅଲରେଡ଼ି ଆମର ଜୀବନଜ୍ୟୋତି ହସ୍ପିଟାଲର ଯିଏ ଓନର ସିଏ ତାଙ୍କ କଣ୍ଟାକ୍ଟରେ ତାଙ୍କର ଯିଏ ଭାଇ ବା ତାଙ୍କର ଯିଏ ସାନ ଭାଇ ହେବେ ସିଏ ତାଙ୍କ ସହିତ କଣ୍ଟାକ୍ଟରେ ଥିଲେ ତେଣୁ ୟାଙ୍କୁ ସେ ଖୋଜୁଥିଲେ ତାଙ୍କୁ ଜାଣିବାକୁ ପାଇଲେ ଯେ ରାଣିଆ ତେଲିସାରେ ସେ ଭଡ଼ା ରହୁଛନ୍ତି ଯେଉଁ ଲୋକ ୟାଙ୍କଠୁ ପଇସା ନେଇଥିଲେ ରାଣିଆ ତେଲିସାରେ ଭଡ଼ା ନେଉଛନ୍ତି ତେଣୁ ସ୍ଥାନୀୟ ବାସିନ୍ଦା ହିସାବରେ ସେ ଏଠି ଆସି ଜଣାଇବା ପରେ ଆମର ସାହିର ସବୁ ପିଲାଙ୍କର ଉଦ୍ୟମରେ ତାଙ୍କୁ ସେଠୁ ଧରିକିନା ଆଣିଲୁ ଆଣିଲା ପରେ ଏଠି ସତ୍ୟାସତ୍ୟ ବୁଝିଲା ବେଳକୁ ସେ ପ୍ରଥମେ ଫାଙ୍କିଲେ ମୁଁ ଜାଣିନି ଚିହ୍ନିନି ତାପରେ ସେଠୁ ମାନିଲେ ନା ଫାଷ୍ଟ କହିଲା ମୁଁ ଜାଣିନି ୟାଙ୍କୁ ସେ ଅନୁଗୁଳରେ ଦେଖା ହେଇଥିଲେ ସେ ଅନୁଗୁଳରେ ମୁଁ ଥିଲାବେଳେ ଇଏ ହେଇଥିଲେ ମେଡ଼ିକାଲକୁ ଦେଖା ହେଇଥିଲେ ମେଡ଼ିକାଲରେ ମୁଁ ଆଉ ଜଣଙ୍କୁ କିଡ଼ନୀ ଦେବାର ଥିଲା ସେ ତାଙ୍କର ମ୍ୟାଚ୍ ହେଲାନି ବୋଲି ୟାଙ୍କ ସହିତ ଇଏ ମୋ ସହିତ କଥା ହେଇ ମୋ ଗୋଡ଼ା ତଳେ ପଡ଼ି ମୋତେ ସେ ଆପ୍ରୋଚ୍ କରିଥିଲେ ମୁଁ ରାଜି ହେଇଥିଲି ଇଏ କରିଥିଲି କିନ୍ତୁ ମୋର ସେ ମୋ କଣ୍ଡିସନ୍ ଅନୁସାରେ ପଇସା ଦେଇନାହାନ୍ତି ମୁଁ ତେଣୁ ତାଙ୍କୁ କିଡ଼ନୀ ଦେଇନାହିଁ ତେଣୁ ଇଏ ଗୋଟେ ମୋତେ ଯାହା ଲାଗୁଛି ତାଙ୍କର ଏଇଟା ଗୋଟେ ବେପାର ଏଇଟା ଗୋଟେ ବେପାର ନହେଲେ ବର୍ଷେ କାଳ କେଉଁ ଲୋକ କାମଧନ୍ଦା ଛାଡ଼ି ଏଠି ମାଗଣା ଭଡ଼ା ନେଇ ରହି ଇଏ ପଇସା ପଠେଇବେ ସିଏ ଖାଇବ ଇଏ ପଇସା ପଠେଇବେ ସିଏ ଗ୍ରୋସରୀ ଦୋକାନରେ ଦେବ ଭଡ଼ାଟିଆ ମାଲିକକୁ ଦେବ ଏବଂ ନିଜେ ରହିବ ଏଇଟା ମୁଁ ତାକୁ ତାଙ୍କର ଗୋଟେ ରାକେଟ୍ ଅଛି ଯେହେତୁ ଇଏ ଘର ବାଲେଶ୍ୱରରୁ 40 କିଲୋମିଟର ଦୂରରେ ଘର ସେଇଠୁ ସିଏ ଅନୁଗୁଳରୁ କଟକ ମେଡ଼ିକାଲ ତାମାନେ ୟାଙ୍କର ଗୋଟେ ଯଦି ରାକେଟ୍ ନଥିବ ସିଏ ଏତେ ନେଟୱାର୍କ ପାଇବେ କେଉଁଠୁ ସେ ସାରା ବର୍ଷ ସେ ବିନା କାମ ଦାମରେ ଗୋଟେ ଲୋକ ସାରା ବର୍ଷ ରହିକି ଚଳିବ କେମିତି ସେ କେତେ ଟଙ୍କା ନେଇଗଲେଣି ତାଙ୍କଠୁ ପାଖାପାଖି 12 ଲକ୍ଷ ଟଙ୍କା କ୍ୟାସ୍ ନେଇଛନ୍ତି 2.5 ଲକ୍ଷ ଟଙ୍କା ଖାଇବା ବାବଦରେ ରହିବା ବାବଦରେ 2.5 ଲକ୍ଷ ଟଙ୍କା ଫୋନ୍ ପେରେ ଯେଉଁଟା ତାଙ୍କ ଫୋନ୍ ପେରେ ଶୋ ବି କରୁଛୁ ତାଙ୍କ ଫୋନ୍ ପେ ନମ୍ବରରୁ ସେ ଛାଡ଼ିଛନ୍ତି ତାଙ୍କ ଫୋନ୍ ପେକୁ ଶୋ କରୁଛୁ ପାଖାପାଖି 14.5 ଲକ୍ଷ ଟଙ୍କା ତାଙ୍କଠୁ ସିଏ ବର୍ତ୍ତମାନ ସୁଦ୍ଧା ନେଇସାରିଛନ୍ତି କିଡ଼ନୀ ଦେବା ନାମରେ ଟଙ୍କା ଠକେଇ କରିବା ଅଭିଯୋଗରେ ଅଟକ ଓ ପରେ ଅଭିଯୁକ୍ତ ମାର୍କଣନାଥଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଥାନାକୁ ନେବା ପରେ ଆସି ପହଞ୍ଚିଥିଲେ ତାଙ୍କର ପତ୍ନୀ ଶାନ୍ତିଲତା ନାଥ 12 ଲକ୍ଷ ଟଙ୍କା ଲୁଟିଥିବା କଥା ମାନିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନରେ ଚିହିଁକି ଉଠିଥିଲେ ଶାନ୍ତିଲତା ଏହାପରେ ଶାନ୍ତିଲତାଙ୍କୁ ମଧ୍ୟ ପୋଲିସ ଥାନାକୁ ନେଇଛି ଆଜ୍ଞା ଭାଇନା ଡାକନ୍ତୁ ତାଙ୍କୁ ଭାଇନା ଶୁଣନ୍ତୁ ଡାକନ୍ତୁ କାହିଁକି ଥାନାକୁ ଯିବେ ଆଜ୍ଞା ଯୋଉ ଅଭିଯୋଗ କରୁଛନ୍ତି ଆପଣ 12 ଲକ୍ଷ ଟଙ୍କା ଦେଇଛନ୍ତି ଆପଣ ସତ ନା ମିଛ 12 ଲକ୍ଷ 50 ହଜାର ଦେଇଛନ୍ତି ସତ ନା ମିଛ ସତ ସତ ସହିଲା କାହିଁକି ଆପଣ ବର୍ଷେ ହେଲାଣି ଆପଣ ତାଙ୍କୁ ଠକୁଛନ୍ତି ଆମେ କାହିଁ ଠକିବୁ ଆମେ ଠକିନୁ ଆମେ ଠକିନୁ ଆଜ୍ଞା ଭାଇନା ଇଏ କଣ ଡାକୁନାହାନ୍ତୁ ସେଇଠିକି ଚାଲନ୍ତୁ ଆମେ ନେଇଥିଲୁ 12 ଲକ୍ଷ ଆଉ ଆପଣଙ୍କ ସ୍ୱାମୀ କହୁଛନ୍ତି 5 ଲକ୍ଷ ଟଙ୍କା ଆମେ ନେଇଛୁ ଚାଲନ୍ତୁ ସେଠିକି
ମୁଁ ତ କହିଦେଲି ନା ଆଉ କହିଲେ ମୋ ସ୍ୱାମୀ କହୁଛନ୍ତି ଆପଣ ଡାକି ମୋ ସ୍ୱାମୀକି ଡାକନ୍ତୁ ଏଠି ଡାକନ୍ତୁ ଡାକୁନାହାନ୍ତି ଆଜ୍ଞା ପୋଲିସ କଣ ଆପଣ ଏଠି ବଣ୍ଡ ପେପର ପାଇଁ ପଠେଇଲେ ଏଠି କଣ ପୋଲିସ ଗଲେ ସାର୍ ଡାକନ୍ତୁ ଡାକନ୍ତୁ ଆଜ୍ଞା ଡାକନ୍ତୁ ଆଜ୍ଞା ନାହିଁ ଡାକନ୍ତୁ କହିଲି ବା ଡାକିବେ ଆଜ୍ଞା କାହିଁକି କଣ ପାଇଁ କହୁଛନ୍ତି ଆମେ ବର୍ଷେ ହେଲା ବସିଛୁ ଆମ ସ୍ୱାମୀର ମୋର 15,000 ଲେଖା 30,000 ଟଙ୍କା ରିଟର୍ନ ମୁଁ କାଟିଦେବି ପଇସା ତାଙ୍କୁ 12,00,000 ଗୋଟେ ବର୍ଷ ଭିତରେ ମୁଁ ଦେବି ସହିଲା କାମ ଛାଡ କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ ସନ୍ ଷ୍ଟାର ଟିଭି।